Hi friend, welcome my YouTube channel. ତ ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତାଟା ତ କମନ୍ ଜିନିଷ, ବଟ୍ ମୁଁ ଏଠି ନର୍ମାଲ୍ ବାଇଗଣ ଭର୍ତ୍ତା ବନଉନି। ଦେଖନ୍ତୁ, ବାଇଗଣ ଭର୍ତ୍ତା ପାଇଁ କ'ଣ କ'ଣ ମୁଁ ଏଠି ନେଇଛି। ଦେଖନ୍ତୁ, ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି କିଛି ବାଇଗଣ କାଟିକି ତାକୁ ଧୋଇକି ନେଇକି ରଖିଛି। ଗୋଟେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ କାଟି ନେଇଛି, କିଛି ବଡ଼ି ନେଇଛି। ତ ବାଇଗଣ ଭର୍ତ୍ତା ପାଇଁ ଯେଉଁ ଆମେ ବାଇଗଣ କାଟିକି ରଖିଥିଲି, ସେଥିରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ବାଇଗଣରେ ଲୁଣ ହଳଦୀଟା ଭଲସେ ମିଶିଯିବ। ଏଠି କଢ଼ା ଗରମ କରିକି ମୁଁ କିଛି ତେଲ ଦେଲି। ସେଇ ତେଲ ଗରମ ହେଇଗଲା ପରେ ସେଥିରେ ବଡ଼ି ଭାଜି ନେବା। ବଡ଼ିଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ବଡ଼ିକି ଏପଟ ସେପଟ ନଉଟିକି ଭାଜିଦେବା। ବଡ଼ି ଏଠି ଭାଜିଗଲେ, ତାକୁ ଭାଜିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଏବେ ବାହାର କରିନେବା। ସେଇ ସେମ୍ ତେଲରେ କଢ଼ାରେ ତାକୁ ବାଇଗଣ ଯେଉଁ ଗୋଳେଇକି ରଖିଥିଲି, ସେଇଟାକୁ ଭାଜି ନେବା। ତାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା ବାଇଗଣକୁ, ଯେମିତି ବାଇଗଣଟା ଭଲ ଭାବରେ ସିଝିଯିବ। ମଝିରେ ଢାଙ୍କୁଣୀ କାଢ଼ିକି ଦେଖି ନଉଟିବେ, ନହେଲେ ବାଇଗଣ ପୋଡ଼ିଯିବ। ତ ମୁଁ ମଝିରେ ବାଇଗଣ ନଉଟି ଦେଇଥିଲି। ତାପରେ ଦେଖନ୍ତୁ, ବାଇଗଣ ଆମର ଅଲମୋଷ୍ଟ ହେବା ଉପରେ ହେଇଗଲାଣି। ପରଫେକ୍ଟ ବାଇଗଣ ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଏବେ ଦେଖାଉଛି କେମିତି ବାଇଗଣଟା ପୁରା ସିଝି ଯାଇଛି। ଦେଖନ୍ତୁ, ବାଇଗଣ ପୁରା ସିଝି ଯାଇଛି। ତାକୁ ବାହାର କରିନେବା ଗୋଟେ ଜାଗାକୁ। ତ ସେମ୍ କଢ଼ାରେ ମୁଁ ତେଲ ଦେବି। କିଛି ତେଲରେ ଗୋଟା ଜିରା ଦେବି। ତା ଗୋଟା ଜିରା ଭାଜି ହେଇସାରିଲା ପରେ ମୁଁ ଦେବି ରସୁଣ, କାଟିକି ରଖିଥିବା ରସୁଣ। ତାକୁ କିଛି ସମୟ ଖାଲି ଭାଜିଦେବା। ତାପରେ ସେଇଥିରେ ଦେବା କଟା ପିଆଜ। ପିଆଜକୁ ବେଶୀ ଭାଜିବେନି, ଖାଲି ମାନେ ଖାଲି ହାଲକା ଭାଜିବେ। ପିଆଜଟା କଞ୍ଚା ରହିଲେ ବାଇଗଣ ଭର୍ତ୍ତାରେ ପାଟିରେ ବାଜିଲେ ବହୁତ ଟେଷ୍ଟ ଲାଗେ। ତ ଏଠି ମୁଁ କିଛି କଞ୍ଚା ଲଙ୍କା, ଲୁଣ ଦେଇଦେଇଛି ପିଆଜଟାକୁ ହାଲକା ନରମ ହେବା ପାଇଁ ଭାଜିବା ପାଇଁ। ତାପରେ ମୁଁ କାଟିକି ରଖିଥିବା ଟମାଟୋ ଦେବି ସେଇଥିରେ। ଟମାଟୋ ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ତାକୁ ଟିକେ କିଛି ସମୟ ପାଇଁ କଭର୍ କରିକି ଦେବା, ଯେମିତି ଟମାଟୋ ସିଝିଯିବ। ତ ଟମାଟୋ ସିଝିବା ଭିତରେ ଚାଲନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି ବଡ଼ି, ତାକୁ ଗୁଣ୍ଡ କରିନେବା। ଗୋଟା ବଡ଼ି ଦେଲେ ଭଲ ଲାଗିବନି ବାଇଗଣ ଭର୍ତ୍ତାରେ, ତ ବଡ଼ିଟାକୁ ଗୁଣ୍ଡ କରିକି ଦେଲେ ଭଲ ଲାଗିବ। ଦେଖନ୍ତୁ, ଏଠି ଟମାଟୋ ନେଇ ସିଝିଗଲାଣି। ଟମାଟୋ ପିଆଜ ସେଥିରେ ପୁରା ମେଲ୍ଟ ହେଇଗଲାଣି। ସେଥିରେ ଭାଜିକି ରଖିଥିବା ବାଇଗଣ ଦେଇଦେବା। ବାଇଗଣକୁ ଭଲ ଭାବରେ ତା ସାଥିରେ ମିଶି ନେବା। ଆରେ ମୋର ଭାଜିକି ବଡ଼ି ଚୁରିକି ରଖିଥିଲି, ତାପରେ ଏଇଥିରେ ମିଶାଇ ଦେବା। ମିଶି ଦେଲା ପରେ ତାକୁ ଭଲସେ ମିଶିଦେବା। ତାପରେ ମୁଁ ଦେବି ଗରମ ମସଲା। ଗରମ ମସଲା ଦେଲା ପରେ ସବୁ ମିଶିଦେବା। ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଭର୍ତ୍ତା। ଥରେ ବନେଇକି ଖାଆନ୍ତୁ, ବହୁତ ସ୍ୱାଦ ଲାଗିବ।